লড়িব মহাল মান্ডা বাবা DJ Girish ମହାଲ ମାଣ୍ଡା ବାବା ତମ ଗାଁରେ ତିନିଟା ଭୂତ ଅଛନ୍ତି ଯୋଉଟାକି ରୋଗ ବ୍ୟାଧିକୁ ଆରମ୍ଭ କରି ଧନ ହାନି କରୁଛନ୍ତି ସବୁ ମୁଁ ଦେଖିପାରୁଛି। ସବୁ ଦେଖିପାରୁଛି ସବୁ ଜାଣିପାରୁଛି କଣ ଭାବୁଛ ମତେ? ଭୂତକୁ ଚରେଇବା ଲୋକ ମୁଁ ଭୂତ ଆସୋସିଏସନର ସଭାପତି। ଆଚ୍ଛା ତମ ଭୂତ ମାନେ ସବୁ କରିପାରୁଛନ୍ତି ତାଙ୍କୁ ନେଇ ବୋର୍ଡର ଉପରେ ଛାଡିଦବ ନା ଏ ସାରା ପାକିସ୍ତାନରେ ଦେଖିପାରିବେନି ଏ ଭୂତ ସବୁ ଗୁଳି ମାରିଦେବେ।